କ'ଣ ଆପଣମାନେ କେବେ ଏମିତି ସାପ ବିଷୟରେ ଶୁଣିଛନ୍ତି କି, ଯାହାକି ଦୁନିଆର ସବୁଠାରୁ ସୁନ୍ଦର ସାପ ମଧ୍ୟରେ ଜଣାଯାଇଥାଏ? କ'ଣ ଆପଣମାନେ ଏମିତି ସାପ ବିଷୟରେ ଜାଣିଛନ୍ତି କି, ଯାହାର ରଙ୍ଗ ନୀଳ ହୋଇଥାଏ ଏବଂ ସେହି ସାପ ଦୁନିଆର ସବୁଠାରୁ ଖତରନାକ ସାପ ଭାବରେ ଜଣାଯାଇଥାଏ? ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦୁନିଆର ପାଞ୍ଚଟି ସବୁଠାରୁ ସୁନ୍ଦର ସାପମାନଙ୍କ ବିଷୟରେ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ରହିଛି ଗ୍ରୀନ୍ ଟ୍ରି ପାଇଥନ୍। ଅଷ୍ଟ୍ରେଲିଆର ଘଞ୍ଚ ଜଙ୍ଗଲରେ ଏହି ପ୍ରଜାତିର ସାପ ଦେଖିବାକୁ ମିଳିଥାଏ। ଏହି ସାପ ବିଷଧର ହୋଇଥାଏ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଯେକୌଣସି ମଣିଷକୁ ଓ ଏହାକୁ ନିଜର କରିବାକୁ ବି ଚାହିଁବେ। ଏହି ସାପର ଲମ୍ବା 6 ଫୁଟ ହେଇଥିବା ବେଳେ, ଦର୍ଶକ ବନ୍ଧୁ, ଏହି ସାପ ପାଖରେ ଏମିତି ଏକ ଆଶ୍ଚର୍ଯ୍ୟଜନକ କଳା ରହିଛି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ, ଯାହାକି ଏହି ସାପ ପ୍ରତି ଋତୁରେ ନିଜ ରଙ୍ଗ ବଦଳାଇ ଦେଇଥାଏ। କେତେବେଳେ ନୀଳ ତ କେତେବେଳେ ହଳଦିଆ ଏବଂ କେତେବେଳେ ନାରଙ୍ଗୀ ହୋଇଥାଏ ଏବଂ ଏହି ସାପ ନିଜ ରଙ୍ଗ ପାଇଁ ଅତି ସହଜରେ ଶିକାର କରିପାରେ। ନମ୍ବର 2। ନମ୍ବର 2ରେ ରହିଛି ଲିପଷ୍ଟିକ୍ ରେଟ୍ ସ୍ନେକ୍। ଦର୍ଶକ ବନ୍ଧୁ, ଏହି ସାପ ସାଧାରଣତଃ ଆମେରିକାରେ ଦେଖାଯାଇଥାଏ। ଏହି ସାପ ଦେଖିବାକୁ ଯେତିକି ଗୋରା, ସେତିକି ମଜାଦାର ମଧ୍ୟ। ଏହି ସାପର ଲମ୍ବା 6 ଫିଟ ହୋଇଥିବା ବେଳେ ଏହା ବିଶ୍ୱର ସବୁଠାରୁ ସୁନ୍ଦର ସାପ ମଧ୍ୟରେ ଜଣାଯାଇଥାଏ। ଏହି ସାପ ଆମେରିକାର ଅଲଗା ଜାଗାରେ ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣ ଏହିଭଳି ସାପକୁ ନିଜ ଘରେ ପୋଷିବାକୁ ଚାହୁଁଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଏହି ସାପର ଆଖି ସାଧାରଣତଃ ନାଲି ଏବଂ ଗୋଲାପୀ କଲର ହୋଇଥାଏ, ଯାହା ମନୁଷ୍ୟକୁ ନିଜ ଆଡ଼କୁ ଖୁବ୍ ଶୀଘ୍ର ଟାଣି ନେଇଥାଏ। Number 3। ନମ୍ବର 3ରେ ଆସୁଛି ବ୍ଲାକ୍ କୋବ୍ରା। ଏହି ସାପ ସାଧାରଣତଃ ଆଫ୍ରିକାର ସାହାରାରେ ଦେଖିବାକୁ ମିଳିଥାଏ। କଳା ଏବଂ ଧଳା ରଙ୍ଗର ମିଶ୍ରଣ ଯୋଗୁଁ ଏହି ସାପକୁ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହି ସାପ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଖତରନାକ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସାପ ପାଖରେ ଏମିତି ଏକ ଘାତକ ଅସ୍ତ୍ର ରହିଛି, ଯାହାକୁ ଜାଣିଲେ ଆପଣ ବି ଚକିତ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହି ସାପକୁ ଯେତେବେଳେ ବିପଦ ଜଣାପଡ଼େ, ସେ ତାର ବିଷକୁ ବହୁତ ଦୂରତା ପର୍ଯ୍ୟନ୍ତ ଛାଡ଼ି ଦେଇଥାଏ। ଏହି ସାପର ଏହି ଗୁଣ ଯୋଗୁଁ ଏହାକୁ ସ୍ପାଇଟିଂ କୋବ୍ରା ନାମରେ ମଧ୍ୟ ଜଣାଯାଇଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣ ଏହି ସାପକୁ କେବେ ସାମ୍ନାସାମ୍ନି ଦେଖିବାକୁ ଚାହୁଁଛନ୍ତି କି? Number 5। ନମ୍ବର 5ରେ ରହିଛି ବ୍ଲଡେଡ୍ କାର୍ ସ୍ନେକ୍। ଏହି ନାଲି ରଙ୍ଗ ପ୍ରଜାତିର ସାପ ସାଧାରଣତଃ ନର୍ଥ ଆମେରିକାରେ ଦେଖିବାକୁ ମିଳିଥାଏ। ବିଲ, ଘର, ପାହାଡ଼, ପର୍ବତ ଓ ଜଙ୍ଗଲରେ ସାଧାରଣତଃ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ସାପ କେବଳ ନାଲି ରଙ୍ଗ ନୁହେଁ, ବହୁତ ରଙ୍ଗରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ଏହି ରଙ୍ଗ ଯୋଗୁଁ ଏହା ବହୁତ ଖତରନାକ ହୋଇଥାଏ ଏବଂ ଏହା ଆକ୍ରମଣ ବହୁତ ଶୀଘ୍ର ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ସାପ ମଧ୍ୟରୁ ଆପଣଙ୍କୁ କେଉଁ ସାପଟି ଅଧିକ ଭଲ ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି।